तो गुड इवनिंग स्टूडेंट। तो भाई मैंने केमती अच्छे पिले तो निश्चय बहुत बढ़िया से थी। तो चलो स्टूडेंट फिफ्थ सेमिस्टर जो तुम्हारे कौन एलपीपी पेपर अच्छी आज मोस्ट इंपोर्टेंट वीडियो तुम्हें आज वीडियो में देखिए सिंप्लेक्स मेथड को सॉल्व कैसे करा जाए। कौन पिले सिंप्लेक्स मेथड को आज बुझेबी सिंप्लेक्स मेथड को एक्चुअली सॉल्व कैसे करा जाए। ठीक है पिले तो देखो स्टूडेंट समस्त को रिक्वेस्ट करुच्छे वीडियो जो भल लगे समस्त लाइक करूँ सब सांग सेयर करूँ जहाँद्वारा समस्त जापरतु कि अनलाइन मोड्रे सबकि घर बस कि कंप्लीट कोर्स तुम्हें अनलाइन मध्यम कर बिना ट्यूशन कि कोचिंग जाए। तो चलो स्टूडेंट स्टार्ट करवा। तो फर्स्ट देखिए कौन देखिए नेक्स्ट कौन कहे सॉल्व बाय सिंप्लेक्स मेथड। तो ये टाइप क्वेश्चन तुम एग्जाम आसो जोटा कि तुम लॉन्ग क्वेश्चन रोक छः मार्क आठ मार्क तुम रोक है कौन चाहिए सॉल्व बाय सिंप्लेक्स मेथड। तो मैक्स डेड इक्वल टू 4x1 प्लस 10x2 सब्जेक्ट टू 2x1 प्लस x2 इज लेस देन इक्वल टू 10 2x1 प्लस 5x2 इज लेस देन इक्वल टू 20 2x1 प्लस 3x2 इज लेस देन इक्वल टू 18 x1 x2 ग्रेटर देन इक्वल टू 0। तो कौ फर्म्रे फास्ट देखिए कौन एलपीपी फर्म्रे कौ फर्म्रे एलपीपी फर्म्रे ताकि फास्ट कौन करा कनवर्ट करा स्टैंडर्ड फर्म्रे है। तो सल्यूशन तो लिख स्टैंडर्ड फर्म स्टैंडर्ड फर्म है। तो कौन लिखा पिले मैक्स जेड इक्वल टू 4x1 प्लस 10x2 सब्जेक्ट टू 2x1 सब्जेक्ट टू है 2x1 प्लस x2 कौन अच्छी पिले लेस देन अच्छी तो प्लस s1 इज इक्वल टू 10 नेक्स्ट 2x1 प्लस 5x2 कौन अच्छी लेस देन अच्छी तो प्लस h2 इज इक्वल टू 20 इक्वेशन टू इक्वेशन वन लास्ट 2x1 प्लस 3x2 प्लस एटी मध्य कौन अच्छी लेस देन अच्छी तो लेस देन थे s3 ऐड कर 18 या को दे इक्वेशन नंबर 3। ठीक अच्छे तो कितना यूज है s1 h2 s3 तो हेड लिखिदेव 0.s1 0.s2 0.s3 ठीक अच्छे व्वेर x1 x2 s1 s2 s3 ग्रेटर देन इक्वल टू 0 ये गला तुम्हारे कौन पिले स्टैंडर्ड फॉर्म है। चलो तब टेबुल को फिलअप करवा। तो एक्स्ट्रा वेरिएबल सब कौन अच्छे आर्टिफिशियल वेरिएबल s1 s2 s3 तार कोफिशिएंट देख 0 0 0 0 0 0 ठीक अच्छे। चलो ये कौन लिख फर्स्ट इक्वेशन आस टू वेरिएबल सॉरी तुम कोफिशिएंट कौन अच्छे टू ये लिख लो टू तापर लिख लो x1 तो x2 रो कोफिशिएंट 1 s1 तो केते पिले तार 1 आ x2 x3 नाही तो 0 0 आ सॉल्यूशन केते 10 बुझ पालो पिले केमती लिखले बुझ पालो। देखो कोफिशिएंट खाली लिखियो रे 2 यार कोफिशिएंट 1 यार कोफिशिएंट 1 तो 2 1 1 आ बाकी दिटा x2 x3 नाही तो 0 0 आ सॉल्यूशन साइड रे कोन अछि 10 अछि हला। नेक्स्ट क्वेश्चन कसो 2 5 तो रहिला 2 एट रहिला 5 तापर s1 नाही 0 1 0 तार सॉल्यूशन केते 20। नेक्स्ट s3 2 3 तो केते ये रहला 2 ये रहला 3 तापर 0 0 s1 हो s3 होची 3 आ रहला 18 ठीक अछि पिले। एबे 8 सीजे साइड रे कोन लिखिवो यार सो वेरिएबल ला 4 10 4 10 0 0 0 ठीक अछि पिले। चलो एबे कोन करियो टे ध्यान से देखो हला मोस्ट इम्पोर्टेंट टी ध्यान से देख ये सब खेल स्टार्ट हाँ है। तो जेड जे तो जेड जे मुझ कौन कर देख दिस इंटू दिस प्लस दिस इंटू दिस प्लस दिस इंटू दिस है कौन करुँ ये देख ये जो एलिमेंट गुड़ा 0 into 2 0 into 2 plus 0 into 2 0 into 2 plus 0 into 2 0 into 2 है तो कैसे हो सब जीरो तो यहाँ है जीरो है। तो देखो जेहेतु एगुटा सब जीरो अच्छी तो सेमती 0 into 1 प्लस 0 into 5 प्लस 0 into 3 तो से 0 0 into 1 के 0 0 0 into 5 के 0 0 into 3 के से भी 0 तो सब गुड़ा ऐड कर लिखुछ तो यहाँ कौन हो तो सब गुड़ा 0 0 0 ही हम सब गुड़ा कौन हो पे 0 0 0 ही हम ध्यान से देखुता है। तो कौन कही पिले तो फर्स्ट कौन कहली जेड जे कमी बाहर करा जाए या सहित है 0 into 2 0 plus 0 into 2 0 है प्लस 0 into 2 बुझे 0 into 2 लिखिली 0 into 2 प्लस 0 into 2 प्लस 0 into 2 सरला ये लिखिली तापर कौन लिखी 0 into 1 प्लस 0 into 5 प्लस 0 into 3 तो कते हम 0 तो सब गुड़ाक सेमती कला बेलू कौन 0 0 0 ही आसो है। एबे सीजे माइनस जेड जे
ତ ଦେଖ ବୋଲେ ମୁଁ ନେଉଛି ସି ଜେ ମାଇନସ୍ ଜେଡ଼ ଜେ ତ କିଏ କିଏ କେଉଁ କେଉଁ କଲେଜରେ ତୁମର ଜେଡ଼ ଜେ ମାଇନସ୍ ସି ଜେ ନିଅନ୍ତି ତୁମେ ଯେଉଁ ହିସାବରେ କରିପାରିବ କିନ୍ତୁ ଟିକେ ପ୍ରୋସେସ୍ ଆଗକୁ ଚେଞ୍ଜ ହେଇଯିବ ହେଲା ତ ଆମର ପୁରା ପ୍ରୋସେସ୍ ସି ଜେ ମାଇନସ୍ ଜେଡ଼ ଜେ ଉପରେ ହିଁ ରହିବ ହେଲା ତ ସି ଜେ କେତେ ଅଛି ପିଲା ଫୋର୍ ମାଇନସ୍ ଜିରୋ ଜାଣିପାରୁଛ ବୋଲେ ସି ଜେ ହେଉଛି ତୁମର ଫୋର୍ ଆଉ ଜେଡ଼ ଜେ ହେଉଛି ଜିରୋ ତ ଫୋର୍ ମାଇନସ୍ ଜିରୋ କେତେ ହେଲା ଫୋର୍ ଟେନ୍ ମାଇନସ୍ ଜିରୋ କେତେ ହେଇଗଲା ଟେନ୍ ଜିରୋ ମାଇନସ୍ ଜିରୋ ଜିରୋ ଉପର ମାଇନସ୍ ତଳ ବୁଝିପାରିଲ ଜିରୋ ଏଇଟା ରହିଲା ଜିରୋ ଠିକ୍ ଅଛି ଦେଖ ଆମର ସିମ୍ପ୍ଲେକ୍ସ ମେଥଡ୍ ସଲ୍ୟୁସନ୍ କେତେବେଳେ ଆସିଗଲା ଜାଣିବ ଯେତେବେଳେ ଏଇ ଯେଉଁ ସବୁ ସି ଜେ ମାଇନସ୍ ଜେଡ଼ ଜେ କ'ଣ ଆସିବ ପିଲା ନେଗେଟିଭ୍ ଅର୍ ଜିରୋ କ'ଣ ଆସିବ ଅଲ୍ ସି ଜେ ମାଇନସ୍ ଜେଡ଼ ଜେ ଅଲ୍ ସି ଜେ ମାଇନସ୍ ଜେଡ଼ ଜେ ସି ଜେ ମାଇନସ୍ ଜେଡ଼ ଜେ କ'ଣ ହେବା କଥା ନେଗେଟିଭ୍ ହେଲା କ'ଣ ହେବା କଥା ନେଗେଟିଭ୍ ଅର୍ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଜିରୋ କ'ଣ ପିଲେ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଜିରୋ ନେଗେଟିଭ୍ ଅର୍ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଜିରୋ ନେଗେଟିଭ୍ କିମ୍ବା ଜିରୋ ଆସିବା କଥା ହେଲା ତ ଟେବୁଲ୍ କମ୍ପ୍ଲିଟ୍ ଏବେ ଦେଖ ଏଇ ଟେବୁଲ୍ରେ ସବୁଠୁ ବଡ଼ ଭ୍ୟାଲୁ କିଏ ହେଲା ତ ଏଇଟା ହେଉଛି ବଡ଼ ଭ୍ୟାଲୁ ୟାକୁ କହନ୍ତି ଏଣ୍ଟରିଂ କଲମ୍ କ'ଣ କହନ୍ତି ପିଲେ ୟାକୁ କହନ୍ତି ଏଣ୍ଟରିଂ କଲମ୍ କ'ଣ କହନ୍ତି ପିଲେ ଏଣ୍ଟରିଂ କଲମ୍ କ'ଣ କହନ୍ତି ପିଲେ ଏଣ୍ଟରିଂ କଲମ୍ ଧ୍ୟାନସେ ଦେଖୁଥା ହେଲା ଏଣ୍ଟରିଂ କଲମ୍ ହେଲା ଚାଲ ତାପରେ ଏବେ ରେସିଓ ଫାଇଣ୍ଡ କର ହେଲା 10 by 1 କେତେ ହେଉଛି ପିଲେ 10 by 1 ତ କେତେ ହେଲା 10 20 by 5 20 by 5 କେତେ ହେଲା ପିଲେ 4 18 by 3 18 by 3 କେତେ ହେଲା 6 ଏଇ ତିନିଟା ଭ୍ୟାଲୁ ଭିତରୁ ସବୁଠୁ ଛୋଟ ଭ୍ୟାଲୁ କେଉଁଟା ହେଲା ଦେଖ ସବୁଠୁ ଛୋଟ ଭ୍ୟାଲୁ ଏଇ ସାଇଡ଼ରୁ ସବୁଠୁ ବଡ଼ ଭ୍ୟାଲୁ ଏଇ ସାଇଡ଼ରୁ ଛୋଟ ତ ଛୋଟ କିଏ ଏଇଟା ତ ଏଇ ଭ୍ୟାଲୁଟା ଆସିବ ହେଲା ତାକୁ କ'ଣ କୁହନ୍ତି ପିଲେ ତ ଏଇସବୁ ଟିକେ ଲିଭାଇ ଦେଉଛି ତ ୟାକୁ କ'ଣ କହନ୍ତି ପିଲେ ଲିଭିଂ ରୋ ଆଉ ୟାକୁ କ'ଣ କହନ୍ତି ଏଣ୍ଟରିଂ କଲମ୍ ବୁଝିପାରିଲ ଏଣ୍ଟରିଂ କଲମ୍ ତ ଇଏ ପଶୁଛି ଇଏ ବାହାରୁଛି ଯେଉଁ ଇଣ୍ଟରସେକ୍ଟ ପଏଣ୍ଟ ଆସୁଛି ଯେଉଁ ଇଣ୍ଟରସେକ୍ଟ ପଏଣ୍ଟ ଆସୁଛି ୟାକୁ କ'ଣ କହନ୍ତି ପାଇଭଟ୍ ଏଲିମେଣ୍ଟ ମୁଁ କେଉଁ ଏଲିମେଣ୍ଟଟା ବୁଝିଲେ ଦେଖ ଏଇ ଯେଉଁ ଫାଇଭ୍ ଯେଉଁଠି ଅଛି ତାକୁ କ'ଣ କହନ୍ତି ପାଇଭଟ୍ ଏଲିମେଣ୍ଟ କ୍ଲିଅର୍ ହେଇଗଲା ପିଲେ କ'ଣ କଲି ଫାର୍ଷ୍ଟ ସି ଜେ ମାଇନସ୍ ଜେଡ଼ ଜେ କଲି ଦେଖିଲି ସବୁଠୁ ମ୍ୟାକ୍ସିମମ୍ ଭ୍ୟାଲୁ କେଉଁଟା ତ ଟେନ୍ ହେଉଛି ସବୁଠୁ ମ୍ୟାକ୍ସିମମ୍ ଭ୍ୟାଲୁ ହେଲା ତ ଏପଟୁ କ'ଣ କଲି ଏଣ୍ଟରିଂ କଲି ଇଏ ହେଉଛି ଏଣ୍ଟରିଂ କଲମ୍ ହେଲା ତାପରେ ଏପଟୁ କ'ଣ କଲି ରେସିଓ ଫାଇଣ୍ଡ କଲି ତ ରେସିଓ କେମିତି ହେଲା 10 by 1 ତ 10 ଆସିଲା 20 by 5 ତ 4 ଆସିଲା 18 by 3 କେତେ ଆସିଲା 6 ଆସିଲା ତ ସବୁଠୁ ଛୋଟ ଭ୍ୟାଲୁ ତ ସବୁଠୁ ଛୋଟ ଭ୍ୟାଲୁ କେତେ 4 ତ ସିଏ ହେଉଛି ତୁମର ଲିଭିଂ ରୋ ବୁଝିପାରିଲ ପିଲେ ତ ୟାକୁ କହନ୍ତି କ'ଣ ପାଇଭଟ୍ ଏଲିମେଣ୍ଟ ୟାକୁ କ'ଣ କହନ୍ତି ପିଲେ ପାଇଭଟ୍ ଏଲିମେଣ୍ଟ ତ ରୁଲ୍ କହୁଛି ରୁଲ୍ କ'ଣ କହୁଛି ପିଲେ ପାଇଭଟ୍ ଏଲିମେଣ୍ଟଟା ତୁମର 1 ଆସିବା କଥା ପାଇଭଟ୍ ଏଲିମେଣ୍ଟ କ'ଣ ଆସିବା କଥା 1 ଆସିବା କଥା ହେଲା ତ ଫଟାଫଟ ନୋଟ୍ ଡାଉନ୍ କର ମୁଁ ଏଇସବୁ ଲିଭାଇ ଦେଉଛି ହେଲା ଟିକେ କାଲ୍କୁଲେସନ୍ ସବୁ ପାର୍ଟ ଅଛି ହେଲା କ'ଣ କରିବ ଦେଖ ବିଲେ ହଁ କ'ଣ କହୁଛି ପାଇଭଟ୍ ଏଲିମେଣ୍ଟଟା 1 ଆସିବା କଥା ତ ଏଇ ଏଲିମେଣ୍ଟ 1 ତ ୟାକୁ ମୁଁ କହିପାରିବି ପିଲେ ୟାକୁ ଯଦି ମୁଁ କହିବି ପିଲେ ୟାକୁ ମୁଁ ଲେଖୁଛି ଏଇଟା R1 ଏଇଟା R1 ρ1 ρ2 ଏଗୁଡ଼ା ଲେଖି ତୁମର ρ3 ତ ମୁଁ ୟାକୁ 1 କରିବାକୁ ଚାହୁଁଛି ତ କ'ଣ ଲେଖିବି ମେଟ୍ରିକ୍ସ ଫର୍ମରେ R2 ଟେନ୍ସ ଟୁ R2 by 5 ହେଲା ତ ସବୁ ଏଲିମେଣ୍ଟକୁ 5 ଡିଭାଇଡ୍ କରିଦିଅ ସବୁ ଏଲିମେଣ୍ଟକୁ କ'ଣ କରିବ 5 ଡିଭାଇଡ୍ କରିଦିଅ କ'ଣ କରିଦିଅ ସବୁ ଏଲିମେଣ୍ଟକୁ 5 ଡିଭାଇଡ୍ କରିଦିଅ ହେଲା ତ ସବୁ ଏଲିମେଣ୍ଟକୁ 5 ଡିଭାଇଡ୍ କଲେ କେତେ ହେଇଯିବ ପିଲେ ଏଠି ଆଉଥରେ ଲେଖିବ ଟେବୁଲ୍ଟାକୁ ଆଉଥରେ ବନେଇବ ବୁଝିପାରିଲ ପିଲେ ଟେବୁଲ୍ଟାକୁ ତୁମେ ଆଉଥରେ ବନେଇବ ହେଲା ତ ଶୁଣ ଟେବୁଲ୍ଟାକୁ ଆଉଥରେ ବନେଇଲା ବେଳେ କ'ଣ କରିବ ଟିକେ ଦେଖ ଧ୍ୟାନସେ ହେଲା ଗୋଟେ ଜିନିଷ ଚେଞ୍ଜେସ୍ ଆସିବ କିଏ ଏଇ ରୋଟା ବାହାରି ଯାଉଛି S2 ବାହାରି ଯାଉଛି କିଏ ବାହାରି ଯାଉଛି ବୋଲେ S2 ବାହାରି ଯାଉଛି ତା ଜାଗାରେ ପଶୁଛି କିଏ S2 ତ ଏଇ S2 ଜାଗାରେ ହେଲା S1 ଆଉ S3 ତ ଆଜ୍ ଇଟ୍ ଇଜ୍ ରହିବ S2 ବାହାରି ଯାଉଛି S2 ବାହାରିକି ତା ଜାଗାରେ ପଶିବ କିଏ X2 ତ ଏଠି X2 ଆସିଯିବ କିଏ ଆସିଯିବ ବୋଲେ ଏଠି X2 ଆସିଯିବ ଧ୍ୟାନସେ ମନେ ରଖ ହେଲା ତ S1ର ତ 0 X2ର କୋଫିସିଏଣ୍ଟ କେତେ X2ର କୋଫିସିଏଣ୍ଟ ଦେଖ ପିଲେ 10 ଆଉ S3 ହେଉଛି ତ 0 ବୁଝିପାରିଲ ବୋଲେ କ୍ଲିଅର୍ ହେଲା ଲିଭିଂ ରୋ ତ ମତଲବ ଏଇ ରୋଟା ବାହାରି ଯାଉଛି ଆଉ ପଶୁଛି କିଏ ତା ଜାଗାରେ ପଶୁଛି କିଏ ପିଲେ ତୁମର ଏଣ୍ଟରିଂ କିଏ ପଶୁଛି X2 ପଶୁଛି ତ X2କୁ ଲେଖିଲି ତାର କୋଫିସିଏଣ୍ଟ କେତେ ଅଛି 10 ଅଛି ତାର ସି ଜେ ଭ୍ୟାଲୁକୁ ଏଇଠି ଲେଖିଲି କ୍ଲିଅର୍ ଚାଲ ଏବେ ଆଉ ଯେଉଁ ନୂଆ ଟେବୁଲ୍ ବନେଇଥିବ ଏଇଠି କ'ଣ କରିବ ଏଇ ପାଇଭଟ୍ ଏଲିମେଣ୍ଟକୁ 1 କରିବାର ଅଛି ତ ସବୁ କ'ଣ କରିବ 5 ଡିଭାଇଡ୍ କରିଦିଅ ସବୁ କ'ଣ କରିବ 5 ଡିଭାଇଡ୍ କରିଦିଅ ହେଲା ତ ସବୁକୁ 5 ଡିଭାଇଡ୍ କରିଦେଲେ କେତେ ହେଉଛି ଏଇଟା 2 by 5 ଏଇଟା 5 by 5 ସେଇଟା ହେଇଗଲା ତୁମର 1 0 ବାଇ ଏନିଥିଙ୍ଗ ତ କେତେ ରହିବ 0 ରହିବ ଏଇଟା ହେଇଯିବ 1 by 5 ଏଇଟା 0 by 5 ତ 0 ଏଇଟା 20 by 5 ଏଇଟା କେତେ ହେଇଯିବ ପିଲେ 4 ହେଇଯିବ ଏଇଟା କେତେ ହେଇଯିବ ପିଲେ 4 ହେଇଯିବ କ୍ଲିଅର୍ ହେଲା ଧ୍ୟାନସେ ଦେଖୁଥାଉ ହେଲା ଆଉ ଉପରେ ତ ଭ୍ୟାଲୁ ଗୁଡ଼ା ଯାହା ଅଛି ଆଜ୍ ଇଟ୍ ଇଜ୍ 4 10 0 0 0 ଆଜ୍ ଇଟ୍ ଇଜ୍ ଅଛି ହେଲା ଏତିକି ବୁଝିପାରିଲ ପିଲେ
ଏବେ ରୁଲ୍ କହୁଛି ଏଇ ଯେଉଁ ଏଲିମେଣ୍ଟ ଏହାକୁ କହନ୍ତି କ'ଣ ପାଇଭଟ୍ ଏଲିମେଣ୍ଟ। ତ ପାଇଭଟ୍ ଏଲିମେଣ୍ଟଟା କ'ଣ ହେବ ପିଲେ ୱାନ୍ ହେବ, ଏଇ ଜାଗାଟା ୱାନ୍ ହେବ, ତା ଉପର ଆଉ ତଳ ଜିରୋ ହେଇଯିବ, ତା ଉପର ଆଉ ତଳ କ'ଣ ହେଇଯିବ ଜିରୋ ହେଇଯିବ। ଧ୍ୟାନସେ ମନେ ରଖ, ଯେମିତି ତୁମେ ରୋ ଏଲିମିନେସନ୍ ମେଥଡ଼ରେ କରୁଥିଲ, କେମିତି କରୁଥିଲ ରୋ ଏଲିମିନେସନ୍ ମେଥଡ଼ରେ ହେଲା। ତ ପାଇଭଟ୍ ଏଲିମେଣ୍ଟଟା କ'ଣ ହେଲା, ତୁମର ୱାନ୍ ହେଲା, ଆଉ ତା ଉପର ତଳ କ'ଣ ହେବ ପିଲେ ଜିରୋ ହେବ, ତା ଉପର ତଳ ଜିରୋ ହେବ ହେଲା। ତ ୟାକୁ ଜିରୋ କରିବା ଆଉ ୟାକୁ ଜିରୋ କରିବା ହେଲା। ତ ଧ୍ୟାନସେ ଦେଖ କେମିତି ଜିରୋ କରୁଛି ହେଲା। ଏଇ ରୋ କ'ଣ କରୁଛି, ୟାକୁ ଜିରୋ କରିବି, ୟାକୁ ଜିରୋ କରିବି ୱିଥ୍ ଦ ହେଲ୍ପ ଅଫ୍ ଦିସ୍, ଏଇ ରୋକୁ ନେଇକି ହେଲା। ତ ଆର୍ ୱାନ୍ ଟେନ୍ସ ଟୁ କ'ଣ ଲେଖିବି ପିଲେ ଦେଖ, ଆର୍ ୱାନ୍ ଟେନ୍ସ ଟୁ ହେଲା। ଦେଖ ପିଲେ ୟା ଉପରେ କ'ଣ ଅଛି, ୱାନ୍ ଅଛି, ଧ୍ୟାନସେ ଦେଖୁଥାଉ ୟା ଉପରେ କ'ଣ ଅଛି ପିଲେ ଦେଖ। ଏବେ ତୁମର ରୋ ଟୁ ହେଉଛି ଏଇଟା, ୟାକୁ ଭୁଲି ଯାଅ, ଏ ରୋ ଟୁକୁ ଭୁଲି ଯାଅ, ଏଇଟା ହେଉଛି ତୁମର ରୋ ଟୁ ହେଲା, ଏଇଟା ହେଉଛି ତୁମର ରୋ ଟୁ। ଏବେ ତୁମ ୟାକୁ ଆଉ ୟାକୁ କ'ଣ କରିବାର ଅଛି, ଏଇ ଦୁଇଟା ଏଲିମେଣ୍ଟକୁ ଜିରୋ କରିବାର ଅଛି। ଯେହେତୁ ଏଇ ଦୁଇଟା ଏଲିମେଣ୍ଟକୁ ଜିରୋ କରିବ ତ ସବୁ ଏଲିମେଣ୍ଟ ଗୁଡ଼ା ଚେଞ୍ଜ ହେବ। ତ ଏଇ ଯେଉଁ ଦୁଇ ଏଲିମେଣ୍ଟକୁ ତୁମେ ଜିରୋ କରିବ, କାର ହେଲ୍ପ ନେବ, ୟାର ହେଲ୍ପ ନେବ ହେଲା। ତ ଧ୍ୟାନସେ ଦେଖ ପିଲେ କେମିତି ଜିରୋ କରୁଛି, ୟା ଉପରେ କ'ଣ ଅଛି, ୱାନ୍ ଅଛି, ଏଠି କ'ଣ ଅଛି, ୱାନ୍ ଅଛି। ତ ଦୁଇଟାକୁ ସିମ୍ପଲି ମାଇନସ୍ କରିଦେଲେ ଜିରୋ ହେଇଯାଉଛି, ସିମ୍ପଲି କ'ଣ କରିଦେଲେ ମାଇନସ୍ କରିଦେଲେ। ତ ଆର୍ ୱାନ୍ ଟେନ୍ସ ଟୁ ଆର୍ ୱାନ୍ ମାଇନସ୍ ଆର୍ ଟୁ ହେଲା। ଆର୍ ୱାନ୍ ଟେନ୍ସ ଟୁ କେତେ ପିଲେ, ଆର୍ ୱାନ୍ ଟେନ୍ସ ଟୁ ଆର୍ ୱାନ୍ ମାଇନସ୍ ଆର୍ ଟୁ, ଠିକ୍ ଅଛି, ଆର୍ ୱାନ୍ ମାଇନସ୍ ଆର୍ ଟୁ ହେଲା। ତ କେତେ ହେଉଛି, ୱାନ୍ ମାଇନସ୍ ୱାନ୍ କେତେ ହେଲା ପିଲେ ତୁମର ଜିରୋ, କେତେ ହେଉଛି ପିଲେ ଟୁ, ୟା ସହିତ ମାଇନସ୍ କରିବନି, ୟାକୁ ୟା ସହିତ ନୂଆ ଟେବୁଲ୍ରେ ଯେଉଁଟା ଆସିଛି ହେଲା, ଟୁ ମାଇନସ୍ ଟୁ ବାଇ ଫାଇଭ କେତେ ହେଉଛି, ଟୁ ମାଇନସ୍ ଟୁ ବାଇ ଫାଇଭ ତ କେତେ, ଟେନ୍ ମାଇନସ୍ ଟୁ ବାଇ ଫାଇଭ ତ କେତେ, ଏଇଟ୍ ବାଇ ଫାଇଭ କେତେ ହେଲା, ଏଇଟ୍ ବାଇ ଫାଇଭ। ତ ଦେଖ ପିଲେ ଟିକିଏ ଲେନ୍ଦି ଅଛି, କଲାବେଳେ ଟିକିଏ ଧ୍ୟାନସେ ଦେଖିକି କରିବୁ ହେଲା, କଲାବେଳେ ଟିକିଏ ଧ୍ୟାନସେ ଦେଖିକି କରିବୁ, ଟିକିଏ ଲେନ୍ଦି ଅଛି ପ୍ରୋସେସ୍ଟା ହେଲା। ତାପରେ ବୁଝିପାରୁଛୁ ବୋଲେ କ'ଣ କରୁଛୁ ପିଲେ, ସିମ୍ପଲି ମାଇନସ୍ କରୁଛୁ, ଆର୍ ୱାନ୍ ମାଇନସ୍ ଆର୍ ଟୁ। ତ ଟୁ ମାଇନସ୍ ଟୁ ବାଇ ଫାଇଭ କଲି ଏଇଟ୍ ବାଇ ଫାଇଭ ଆସିଲା, ୱାନ୍ ମାଇନସ୍ ୱାନ୍ କଲି ଜିରୋ ଆସିଲା, ୱାନ୍ ମାଇନସ୍ ଜିରୋ କରିବି ତ ୱାନ୍ ହିଁ ଆସିବ, ୱାନ୍ ମାଇନସ୍ ଜିରୋ ୱାନ୍ ହିଁ ଆସିବ, ଜିରୋ ମାଇନସ୍ ୱାନ୍ ବାଇ ଫାଇଭ ତ ମାଇନସ୍ ୱାନ୍ ବାଇ ଫାଇଭ ଆସିବ ହେଲା, ଜିରୋ ମାଇନସ୍ ଜିରୋ କେତେ ଆସିବ, ଜିରୋ ହିଁ ଆସିବ ହେଲା। ଠିକ୍ ଅଛି, କ୍ଲିୟର, କିଛି ଅସୁବିଧା ନାହିଁ। ଏଇଟା ଦେଖ ବୋଲେ ଏବେ ଟେନ୍ ମାଇନସ୍ ଫୋର୍ ତ କେତେ ହେଇଗଲା, ଏଇଟା ସିକ୍ସ ହେଇଗଲା, ଏଇଟା କେତେ ହେଇଗଲା, ସିକ୍ସ ହେଇଗଲା ହେଲା। ସେମ୍ ଜିନିଷ ଏଇଟାକୁ ଜିରୋ କରିବାର ଅଛି, ତ ଏଇ ଜାଗାକୁ ଜିରୋ କରିବାର ଅଛି, ଏଇ ଜାଗାକୁ ଜିରୋ କରିବାର ଅଛି ତ କ'ଣ କରିବ, ଆର୍ ଥ୍ରୀ, ଆର୍ ଥ୍ରୀ ଟେନ୍ସ ଟୁ ଆର୍ ଥ୍ରୀ ମାଇନସ୍ ଥ୍ରୀ ଆର୍ ଟୁ ଲେଖିବି ହେଲା। କାରଣ କି ଏଇଟା ଥ୍ରୀ ଅଛି, ଏଇଟା ୱାନ୍ ଅଛି, ବୁଝିପାରିଲ। ତ ଆର୍ ଥ୍ରୀ ମାଇନସ୍ ଥ୍ରୀ ଆର୍ ଟୁ ତ ଏଇ ଜାଗାଟା କ'ଣ ହେଇଯିବ, ଏଇଟା ଜିରୋ ହେଇଯିବ। ଏବେ କ'ଣ କରିବାର ଅଛି, ୟାକୁ ଦେଖିବି ଆଉ ୟାକୁ ଦେଖିବି ହେଲା, ୟାକୁ ୟା ସହିତ, ୟାକୁ ୟା ସହିତ ଏମିତି କରି କରି ଚାଲିବି ହେଲା। ତ ଟୁ ମାଇନସ୍ ଟୁ ବାଇ କେତେ ଲେଖିବି, ଟୁ ମାଇନସ୍ ଥ୍ରୀ ଇଣ୍ଟୁ ଆର୍ ଟୁରେ କେତେ ଅଛି, ଆର୍ ଟୁରେ କେତେ ଅଛି ବୋଲେ ତୁମର ଟୁ ବାଇ ଫାଇଭ, ଟୁ ବାଇ ଫାଇଭ ହେଲା। ତ ଟୁ ମାଇନସ୍ ସିକ୍ସ ବାଇ ଫାଇଭ ତ ଟେନ୍ ମାଇନସ୍ ସିକ୍ସ ବାଇ ଫାଇଭ ତ କେତେ ହେଉଛି, ଫୋର୍ ବାଇ ଫାଇଭ। ତ ଏଲିମେଣ୍ଟଟା କେତେ ହେଇଗଲା, ଫୋର୍ ବାଇ ଫାଇଭ କେତେ ହେଇଗଲା, ଫୋର୍ ବାଇ ଫାଇଭ ହେଲା। ହଁ ଠିକ୍ ଅଛି, ଫୋର୍ ବାଇ ଫାଇଭ। ନେକ୍ସଟ ଦେଖିବା କ'ଣ ଅଛି, ଏଠି କ'ଣ ଅଛି, ଜିରୋ ଜିରୋ ମାଇନସ୍ କ'ଣ ଲେଖିବା, ଏଠି ଜିରୋ ଜିରୋ ଅଛି, ତୁମେ ଦେଖିପାରୁଥିବ ଜିରୋ ଆଉ ଏଠି ଜିରୋ, ତ ଜିରୋ ଜିରୋରେ ଜିରୋ ହିଁ ହେବ, କିଛି ଦେଖିବା ଦରକାର ନାହିଁ, ଜିରୋ ଆଉ ଏଇଟା ୱାନ୍ ବାଇ ଫାଇଭ। ତ କ'ଣ ଲେଖିବି, ଲିଭେଇ ଦେଉଛି ଏସବୁ, ଜିରୋ ମାଇନସ୍ ଥ୍ରୀ ଇଣ୍ଟୁ ୱାନ୍ ବାଇ ଫାଇଭ ତ ମାଇନସ୍ ଥ୍ରୀ ବାଇ ଫାଇଭ ତ ମାଇନସ୍ ଥ୍ରୀ ବାଇ ଫାଇଭ। ତାପରେ କ'ଣ ଅଛି ବୋଲେ ୱାନ୍ ଅଛି ଆଉ ଏଠି ଜିରୋ ଅଛି, ତ ୱାନ୍ ଜିରୋରେ ୱାନ୍ ହିଁ ଆସିବ ହେଲା। ତାପରେ କ'ଣ ଅଛି, ଏଇଟିନ୍ ଅଛି ହେଲା, କେତେ ଅଛି, ଏଇଟିନ୍ ଅଠର ମାଇନସ୍ ଥ୍ରୀ ଇଣ୍ଟୁ ଫୋର୍ ହେଲା, ତ ଅଠର ମାଇନସ୍ ବାର କେତେ ହେଇଗଲା, ସିକ୍ସ ହେଲା, କେତେ ଆସିଲା, ସିକ୍ସ ହେଲା। ତ ଦେଖିଦିଅ ପିଲେ, ମୁଁ ଟିକିଏ ଚେକ୍ କରିଦେଉଛି ହେଲା, ଏଇଟ୍ ବାଇ ଫାଇଭ, ଏଇଟ୍ ବାଇ ଫାଇଭ ଜିରୋ ୱାନ୍, ମାଇନସ୍ ୱାନ୍ ବାଇ ଫାଇଭ ଜିରୋ ସିକ୍ସ, ଟୁ ବାଇ ଫାଇଭ ୱାନ୍ ଜିରୋ, ୱାନ୍ ବାଇ ଫାଇଭ ଜିରୋ ଫୋର୍, ଫୋର୍ ବାଇ ଫାଇଭ ଜିରୋ ଜିରୋ, ମାଇନସ୍ ଥ୍ରୀ ବାଇ ଫାଇଭ ୱାନ୍ ସିକ୍ସ। ଠିକ୍ ଅଛି ହେଲା, ଚାଲ ଏଗେନ୍ ସେ ପ୍ରୋସେସ ଆଉ ଥରେ ରିପିଟ୍ କରିବ ହେଲା, ଏଗେନ୍ ସେ ପ୍ରୋସେସ କ'ଣ କରିବ, ଆଉ ଥରେ ରିପିଟ୍ କରିବ, ତ ଜେଡ୍ ଜେ ଫାଇଣ୍ଡ କରିବ, ତ ଜେଡ୍ ଜେ କେମିତି ହେବ, ଜିରୋ ଇଣ୍ଟୁ ଜିରୋ, ଏଇଟା ଇଣ୍ଟୁ ଏଇଟା ଦେଖିପାରୁଛ, ଜିରୋ ଇଣ୍ଟୁ ଏଇଟ୍ ବାଇ ଫାଇଭ, ଜିରୋ ଇଣ୍ଟୁ ଏଇଟ୍ ବାଇ ଫାଇଭ ପ୍ଲସ୍, ଏଠି ଦେଖ ପିଲେ ଏଠି ଟେନ୍ ଆସିଯାଇଛି, ତ ଏଠି ଆଉ ଜିରୋ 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 ହେବନି ହେଲା, ଯେହେତୁ ଏଠି ଜିରୋ ଜିରୋ ଥିଲା ସେଥିପାଇଁ ଜେଡ୍ ଜେ ସବୁ ଜିରୋ ହେଇଯାଉଥିଲା, କିନ୍ତୁ ଏଠି କ'ଣ, ଜିରୋ ଇଣ୍ଟୁ ଏଇଟ୍ ବାଇ ଫାଇଭ, ଟେନ୍ ଇଣ୍ଟୁ ଟୁ ବାଇ ଫାଇଭ, ଟେନ୍ ଇଣ୍ଟୁ ଟୁ ବାଇ ଫାଇଭ ପ୍ଲସ୍ ଜିରୋ ଇଣ୍ଟୁ ଫୋର୍ ବାଇ ଫାଇଭ, ତ ସେଇଟା ଜିରୋ ହେବ, ସେଇଟା କେତେ, ପାଞ୍ଚରେ କାଟିଲେ ଦୁଣେ, ଦୁଇଜଣେ ଚାରି, ତେଣୁ କେତେ ଆସିଲା ଚାରି, ଏଇଟା କେତେ ଆସିଲା ଚାରି, ଏଗେନ୍ ଜିରୋ ଇଣ୍ଟୁ ଦିସ୍ ଜିରୋ, ଟେନ୍ ଇଣ୍ଟୁ ଦିସ୍ ଟେନ୍, ସେଇଟା କେତେ ଆସିଗଲା, ଟେନ୍ ଆସିଗଲା ହେଲା, ୱାନ୍ ଇଣ୍ଟୁ ଜିରୋ ଜିରୋ, ଜିରୋ ଇଣ୍ଟୁ ଜିରୋ ଜିରୋ, ତ ଏଇଟା ଜିରୋ ଆସିଗଲା ହେଲା, ମାଇନସ୍ ୱାନ୍ ବାଇ ଫାଇଭ ଇଣ୍ଟୁ ଜିରୋ ଜିରୋ, ୱାନ୍ ବାଇ ଫାଇଭ ଇଣ୍ଟୁ ଟେନ୍ ତ କେତେ ହେଉଛି, ଜିରୋ ଇଣ୍ଟୁ କେତେ ହେଉଛି ପିଲେ, ଏଇଟା ଦେଖ, ଜିରୋ ଇଣ୍ଟୁ ଜିରୋ ଇଣ୍ଟୁ ୱାନ୍ ବାଇ ମାଇନସ୍ ୱାନ୍ ବାଇ ଫାଇଭ, ଜିରୋ ଇଣ୍ଟୁ ମାଇନସ୍ ୱାନ୍ ବାଇ ଫାଇଭ ପ୍ଲସ୍ ଟେନ୍ ଇଣ୍ଟୁ ୱାନ୍ ବାଇ ଫାଇଭ, ଟେନ୍ ଇଣ୍ଟୁ ୱାନ୍ ବାଇ ଫାଇଭ ପ୍ଲସ୍ ଜିରୋ ଇଣ୍ଟୁ ଥ୍ରୀ ବାଇ ଫାଇଭ, ଜିରୋ ଇଣ୍ଟୁ
थ्री बै फाइव तो कैसे रोचे पाँच काटे एगुटा तो सब जीरो होगा कैसे रोचे टू आसूँ ये आसला पे तुम टू आसीगला है लास्ट देख जीरो इंटू जीरो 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 इंटू जीरो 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 इंटू जीरो जीरो ये आसला जीरो ठीक अच्छे चल सब किसी घटा पुणी आम कौन देखा जेड जे माइनस सीजे कौन देखा जेड जे माइनस सीजे सरी सीजे माइनस जेड जे तो सीजे के चार जेड जे के चार तो चार माइनस चार जीरो टेन माइनस टेन बुझ पाल पे ऊपर माइनस तल टेन माइनस टेन जीरो जीरो माइनस जीरो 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 माइनस टू यहाँ जीरो माइनस जीरो जीरो है तो सब सीजेर भैल्यू देख पे जीरो और नेगेटिव अच्छे है तो सब सीजेर भैल्यू जब जीरो और नेगेटिव अच्छे तुम्हें तो जानगल आंसर आसगला है जदि को भी गोटे भैल्यू पॉजिटिव आता तुमको आउ थे कराया पड़ता बुझे बोले आउ थे टेबुल बनवा पड़ता है तो फटाफट टी नोट डाउन कर तो देख अबे फाइनल आंसर के देखा है फाइनल आंसर के तो तुम जाणीगल जदि सब सीजे सीजे माइनस जेड जे कौन पे अल् सीजे माइनस जेड जे कौन जीरो नेगेटिव अच्छे तुम जाणीगल फाइनल आंसर आसगला एवं आंसर के देख आम एलपी पी मेन ऑब्जेक्टिव कौन कौन फाइंड करार अच्छे एक्स वन कैलकुलेट कर भेरिएबल वैल्यू एक्स टू कैलकुलेट करार अच्छे आउ मैक्स जेड कैलकुलेट करार अच्छे है मैक्स जेड ये जिनस कैलकुलेट कर तो एक्स वन यही टेबुल देख है तो देख यही टेबुल एक्स वन अच्छी तो एक्स वन ये ना तो से भैल्यू के जीरो एक्स टू अच्छी तो भैल्यू के सल्यूशन सैड देख चार तो भैल्यू हो चार बुझा तो ये दुईटा भैल्यू को लेकिन तुम मेन क्वेश्चन में लिखीदे भी आंसर पाइव ना यू भी आंसर पाइव देख ए भैल्यू फाइंड कर दिव जीरो इंटू सिक्स के बिले है जीरो इंटू सिक्स प्लस टेन इंटू फोर प्लस जीरो इंटू सिक्स जीरो इंटू सिक्स तो एगुड़ा तो जीरो ये जीरो तो आंसर के फोर्टी तो आंसर के बोले फोर्टी तो ये हूँ तुम फाइनल आंसर है ये हूँ तुम फाइनल आंसर है तो एक्स वन हूँ जीरो एक्स टू इज इक्वल टू फोर आउ मैक्स जेड इक्वल टू फोर्टी है तो आंसर ठीक अच्छे भूल अच्छे कमी चेक कर तो देख बिले है तुम बताऊँ रास्ता बताऊँ आम क्वेश्चन कौन थी तुम जी स्टार्टिंग क्वेश्चन देख स्टार्टिंग क्वेश्चन कौन थी बिले मैक्स जेड इक्वल टू फोर एक्स वन प्लस टेन एक्स टू यहाँ थी मैक्स जेड इक्वल टू फोर एक्स वन प्लस टेन एक्स टू है देख एक्स वन एक्स टू रैल्यू के बाहर एक्स वन एक्स टू रैल्यू देख एक्स वन हूँ जीरो तो फोर इंटू कौन रहा पे जीरो फोर इंटू जीरो प्लस फोर इंटू जीरो प्लस है फोर इंटू जीरो प्लस टेन इंटू एक्स टू के फोर तो आंसर के फोर्टी आसूसी तो पुट कले ही फोर्टी आसूसी आउ टेबुल भी देख फोर्टी आसूसी तुम जाणीगल आंसर ठीक अच्छे है आई होप स्टूडेंट तुम भिडियो को आराम से एंजय कर पूरा डिटेल्स वन बै वन कराई तो समस्त को कही देख पे जी फुल कोर्स भिडियो तुम देखा चाहो विदाउट ट्यूशन कि कोचिंग बिना डिपेंडेंट हो ग्रुप जॉइन हो जाओ यही नंबर को कंटाक्ट कर 9040607886 मात्र 300 टंका रे पेपर पढ़ा होची बुझ पाल पिले मात्र 300 टंका रे हला तो ईच पेपर को हमरा मात्र 300 टंका रे पढ़ा होची हला तो सब पेपर तुम एलपीपी पेपर प्रोबेबिलिटी पेपर तापर रहला कोन मल्टी वेरिएबल पेपर ता सहित रहला कोन पिले तुम जो अलजेब्रा पेपर तो सब जिनस तुम पढ़ा होची टोटल को केते 1200 है तो ईच पेपर को केते 300 रुपीस निला तो सब जिनस डिटेल्स नोट्स वीडियो पीडीएफ सब जिनस मुझे प्रोवाइड करी है ग्यारंटी दूसरी तुमको ट्यूशन किसी दरकार पड़ो ना है तो सब सांग को वीडियो शेयर कर कहीं सब वीडियो कौन बाकी सब वीडियो को देखो फुल कोर्स वीडियो आम प्राइवेट मोडे रोचे है तो सब जिन पब्लिक रोनी जी तुम सब जिन देखा चाहो तो ग्रुप जॉइन कला सब जिन तुम देखिपार है तो थैंक यू फॉर वाचिंग स्टूडेंट।